ସବ୍ ଜିହାଦୀର ଗୋ ଚାଲାଣ ଲିଙ୍କରେ ବଡ଼ ଖୁଲାସା। ଖୋର୍ଦ୍ଧାରୁ ଗୋରୁ ଗାଈ ଚାଲାଣ ପଛରେ ପପୁ ଓରଫ ଅଲିପ, ବେଗୁନିଆ ବିଜେଡି ବିଧାୟକ ରାଜେନ୍ଦ୍ର ସାହୁଙ୍କ ଖାସ ପପୁ। ସପ୍ତାହକୁ ଦୁଇରୁ ତିନି ଥର ଖୋର୍ଦ୍ଧାରୁ ଗୋ ଚାଲାଣର ଅଡିଓ ଭାଇରାଲ। ପପୁର ସୁରକ୍ଷାରେ କି ପୋଲିସ, ବିଶ୍ୱ ହିନ୍ଦୁ ପରିଷଦର ହଲ୍ଲା ବୋଲ। ସନ୍ଦେହ ଘେରରେ ବିଜେଡି ବିଧାୟକ ରାଜେନ୍ଦ୍ର ସାହୁ। ଓଡ଼ିଶାରେ ଦ କେରଲା ଷ୍ଟୋରି, ଖୋର୍ଦ୍ଧା ଲଭ୍ ଜିହାଦ ମାମଲାରେ ପୁଣି ଏକ ବଡ଼ ଖୁଲାସା। ଭାଇରାଲ ଅଡିଓରୁ ଲଭ୍ ଜିହାଦୀ ପପୁ ଓରଫ ଅଲିମର ଗୋଚାଲାଣ ରାକେଟ୍ ଆସିଛି ସାମ୍ନାକୁ। ବିଭିନ୍ନ ସମୟରେ ଗୋଚାଲାଣକାରୀ ଗାଡ଼ି ଧରାପଡ଼ିଛି। ଗୋଚାଲାଣ ଗାଡ଼ିକୁ ପାର କରାଇବା ପଛରେ ପପୁ ବୋଲି ଅଭିଯୋଗ ହୋଇଛି। ଏମିତିକି ପପୁ ନିଜେ କହୁଛି ଗୋ ଗାଡ଼ିରେ ସେ ଯାଉଛି କଲିକତା ମାଲ ପାସିଂ କରିବାକୁ। କୋଉ ମାଲ ପାସିଂ କରିବାକୁ? ଗାଈ। ଗାଈ ପାସିଂ କରିବାକୁ ଯିବ? ସପ୍ତାହକୁ ଦୁଇ ତିନି ଥର। ସପ୍ତାହକୁ ଦୁଇ ତିନି ଥର ଗୋରି ପାସିଂ କରୁଛ, ସେଥିରେ ପଳେଇବ? ମାନେ ସିଆଡେ କହିକି ଇଆଡେ ପଳେଇ ଆସିବ? ଲଭ୍ ଜିହାଦି ଗୋରୁ ବେପାରୀ, ଇଏ ଦେଉଛି ସୁରକ୍ଷା। ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁଙ୍କର ପପୁ ସହିତ କଣ ସମ୍ପର୍କ ଜାଣିଛନ୍ତି? ନଣ୍ଡା ପପୁ ତାହିଠୁ ଆରମ୍ଭ କରି କେତେ ସବୁ ଅଛନ୍ତି, ସେମାନେ ଆମ ପରିବାର ସହିତ ସମ୍ପର୍କ କଣ ଏବଂ ତାଙ୍କ ପରିବାର ସହିତ ମୋର ସମ୍ପର୍କ କଣ? ସେପଟେ ଖୋର୍ଦ୍ଧା ଲଭ୍ ଜିହାଦ ଘଟଣାରେ ପୋଲିସର ଅଭିଯୁକ୍ତକୁ ଅନୁକମ୍ପା ବିରୋଧରେ ବିଶ୍ୱ ହିନ୍ଦୁ ପରିଷଦ ବିଏଚ୍ପିର ହାଲ୍ଲା ବୋଲ। ଆଜି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଜଣେ ଡିଏସ୍ପି ପାହ୍ୟାର ଜଣେ ପୋଲିସ ଅଫିସରଙ୍କ ଦ୍ୱାରା ତଦନ୍ତ, ଅଭିଯୁକ୍ତ ପପୁ ଓରଫ ଅଲିମ ପ୍ରତି ଥାନା ଅଧିକାରୀଙ୍କ ଅନୁକମ୍ପା ପାଇଁ ଆଦର୍ଶ ଥାନା ଅଧିକାରୀଙ୍କୁ ବହିଷ୍କାର ଲାଗି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛି ପରିଷଦ। ତୁଷ୍ଟିକରଣ ନୀତିରେ କେବଳ ହିନ୍ଦୁମାନଙ୍କ ଉପରେ ଯେଉଁଭଳି ଆକ୍ରମଣ ହେଉଛି ଯୋଜନାବଦ୍ଧ ଭାବେ, ତେଣୁ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ ଏବଂ ପୋଲିସଙ୍କୁ ମଧ୍ୟ, ପୋଲିସ ଭାଇମାନଙ୍କୁ, ସେମାନେ ଗୋମାତାର ସୁରକ୍ଷା କରନ୍ତୁ। ହିନ୍ଦୁ ଭଉଣୀମାନଙ୍କର ଯେଉଁ କେସ୍ ଘଟିଛି ସେଥିରେ ଦଫା ଲଗାନ୍ତୁ, ତାକୁ ରାଜନୈତିକ ଚାପ ନିଜର ସମ୍ପ୍ରଦାୟ ଭାବିକି ସେ କେସ୍ଟାକୁ ଉଠାଇଦେବା ଏଇଟା ଠିକ୍ ନୁହେଁ। ଖୋର୍ଦ୍ଧା ପୋଲିସର ଟାଳଟୁଳ ନୀତି ଏବଂ ରାଜନୈତିକ ଚାପ, ଏ ଦୁଇଟା ଯାକକୁ ଆମେ ବିରୋଧ କରିକି ଆଜି ଆମେ କଲେକ୍ଟରଙ୍କୁ ଦାବିପତ୍ର ଦେଇଛୁ। ଏହା ଉପରେ ସଠିକ୍ ତର୍ଜମା କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ନ କରାଯିବ ଏହା ପରେ ବିଶ୍ୱ ହିନ୍ଦୁ ପରିଷଦ ପୁରା ରାଜରାସ୍ତାକୁ ଓହ୍ଲାଇବ। କେରଳ ଚୋରି ହେବାକୁ ଦେବ ନାହିଁ କି ମାନେ ଖୋର୍ଦ୍ଧା ମାଟିକି ମାନେ ଗୋଚାଲାଣର ଚରାଭୂଇଁ କରିବାକୁ ଦେବନି। ଲଭ୍ ଜିହାଦର ଶିକାର ପୀଡ଼ିତା ଗତ 23 ତାରିଖରେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୁକ୍ତ ପପୁ ଓରଫ ଅଲିମ ବେଗୁନିଆ ବିଜେଡି ବିଧାୟକ ରାଜେନ୍ଦ୍ର ସାହୁଙ୍କ ଖାସ। ବିଧାୟକଙ୍କ ଚାପରେ ପୋଲିସ ପପୁ ବିରୋଧରେ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ ଦଫା ଲଗାଇ ନଥିବାର ଅଭିଯୋଗ ହେଉଛି। ପୋଲିସ ତୁରନ୍ତ ଗିରଫ ନ କରି ବରଂ ମାମଲାକୁ ରଫା ଦଫା ପାଇଁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।